ଦେଖନ୍ତୁ କ'ଣ ଟିକେ ଅଳିଆ ଆବର୍ଜନା ହେଲା କି ନାହିଁ, ଏମଏଲଏ ବାବୁ ସିଧା ଆସିକି ଏଠି ହାଜିର ହେଇଗଲେ। ଆଗରୁ ପଛେ ବଡ଼ ବଡ଼ ଅସୁବିଧା ସମୟରେ ନ ଆସନ୍ତୁ, କିନ୍ତୁ ଏଇ ସମୟରେ ଛାଡ଼ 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 ଛାଡ଼, ଯାହା ହେଲା ହେଲା, କିନ୍ତୁ ଅପରିଷ୍କାର ଆମ ଏମଏଲଏ ବାବୁଙ୍କୁ ଚୁମ୍ବକ ପରି ଟାଣି ଆଣିଲା। ସମ୍ପର୍କ ପରେ ଆପଣଙ୍କର ଜନ୍ମ ଜନ୍ମର କଚରା ଆଉ କଚରା ଲୋକଙ୍କର। ମୋ ମା କହୁଥିଲା ଯୋଉ ବି କାମ କରିବ ନିଷ୍ଠାର ସହ କରିବ, ସିଏ ଘର ଝାଡୁ କାମ ହଉ କି ଆଉ କୌଣସି କାମ ହଉ, ଏ ଅଳିଆ ମାନଙ୍କର ନା କିଛି ବି ଇଜ୍ଜତ ମହତ ନାହିଁ, ପୁରା ଗାଲୁଆ ଭଳିବା। ଏମାନଙ୍କୁ ଯେତେ ତମେ ସାଇଡ୍ କରିବ, ଇଏ ତମମାନଙ୍କ ପାଖକୁ ସେତେ ଆସିବେ। ସେଥିପାଇଁ ଏମାନଙ୍କୁ କାଢ଼ିବାକୁ ହେଲେ ସେମାନଙ୍କ ଭଳିଆ ହେବାକୁ ପଡ଼ିବ, ମାନେ ସେମାନଙ୍କର ଲେବୁଲକୁ ଯାଇକି ଚିନ୍ତା କରିବାକୁ ପଡ଼ିବ। ସେ କଥା କ'ଣ କି, ଏଇସବୁ ଅଳିଆକୁ ଗୋଟେ ଜାଗାରେ ଗଦେଇକି ରଖିବା ଦରକାର, ନହେଲେ ଏଗୁଡ଼ା ସବୁ ଉଡ଼ିଯିବ। ଏହେ, ଏମଏଲଏ ବାବୁଙ୍କ ଉପରେ ସତରେ ବୋଧେ ଅଳିଆ ଉଡ଼ିଗଲା ନା କ'ଣ? ଏମଏଲଏ ବାବୁ, ଆପଣ ତ ପୁରା କଚରା ପେଟି ବନିଗଲେ, ଠିକ ଯେମିତି ରାସ୍ତା କଡ଼ର ଡଷ୍ଟବିନ। ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।